ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲା ସମ୍ବଲପୁର ଠାରୁ 25 କିଲୋମିଟର ଦୂରରେ ଥିବା ହୁମା ମନ୍ଦିର ବିଷୟରେ ଆମେ ଆଜି ଜାଣିବା। ମହାନଦୀ ତଟରେ ହୁମା ମନ୍ଦିର ଅବସ୍ଥିତ। ତାହାର ପୁରା ସତ୍ୟାସତ୍ୟ ଘଟଣା ଉପରେ ଆଧାରିତ ଆମର ଏହି ଭିଡ଼ିଓ। ହୁମା ମନ୍ଦିର ହେଉଛି ଏକ ବକ୍ର ମନ୍ଦିର। ଏଠି ପୂଜା ପାଉଛନ୍ତି ବାବା ବିମଳେଶ୍ୱର। ସେ ଏଠି ପୂଜା ପାଇବାର ରହସ୍ୟ କ'ଣ? କିମ୍ବଦନ୍ତୀ କୁହେ, ଏଠି ଆବିର୍ଭାବ ପ୍ରଭୁ ବିମଳେଶ୍ୱର। ଗୋଟିଏ ଗାଈ ତାର କ୍ଷୀର ଦେଇ ପ୍ରତିଦିନ ଘରକୁ ଯାଉଥିଲା। କିଛି ଦିନ ବିତିଯିବା ପରେ ମାଲିକ ଗାଈ କ୍ଷୀର ନ ଦେବାରୁ ତା ପଛେ ପଛେ ଆସିଥିଲା। ଦେଖିବାକୁ ପାଇଥିଲା ଯେ ଗାଈ ନିଜ ସ୍ୱଇଚ୍ଛାରେ ଗୋଟିଏ ଶିବଲିଙ୍ଗରେ ତାର କ୍ଷୀର ଢାଳି ଦେଉଅଛି। ସେବେଠାରୁ ଲୋକମାନେ ଜାଣିବାକୁ ପାଇଲେ ଓ ବାବା ବିମଳେଶ୍ୱରଙ୍କ ପୂଜାର୍ଚ୍ଚନା କଲେ। ଲୋକ କଥା ଅନୁସାରେ ଏଠି ଜଣେ ମହିଳା କଉ ମାଛକୁ କାଟୁଥିବା ସମୟରେ ନିଜେ ପଥର ହୋଇଯାଇଥିଲେ। ଲୋକମାନଙ୍କର ବିଶ୍ୱାସ ରହିଛି, ଶିବରାତ୍ରି ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଜୟ ବାବା ବିମଳେଶ୍ୱର।